ହ୍ୟାଲୋ ଷ୍ଟୁଡେଣ୍ଟସ୍ ୱେଲକମ୍ ଟୁ ଏନ୍ଏମ୍ ଏଜୁକେସନ୍ ଆଜିର ଏହି ଭିଡ଼ିଓରେ ତୁମ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଏକାଙ୍କିକାର ଦଳ ବେହେରା ପାଠର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ଆମେ ପୂର୍ବ ଭିଡ଼ିଓରେ ତୁମ ନବମ ଶ୍ରେଣୀର ଜାତୀୟ ଜୀବନ ପାଠର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ ଯେଉଁମାନେ ଦେଖି ନାହାନ୍ତି ଡେସ୍କ୍ରିପସନରେ ଲିଙ୍କ ଅଛି ଦେଖିନେବି ତେବେ ଆରମ୍ଭ କରିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ ପଚାଶଟି ଶବ୍ଦ ମଧ୍ୟରେ ଲେଖିବା ଏକ ନମ୍ବର ବନମାଳିକିଏ ସେ ଦଳ ବେହେରାଙ୍କୁ କେଉଁ କଥା କହିଥିଲା ଉତ୍ତର ହେବ ବନମାଳି ମାଣିତ୍ରୀ ଗାଁର ଜଣେ ବାସିନ୍ଦା ଇଂରେଜମାନେ ଗାଁ ଲୋକଙ୍କ ଉପରେ କରୁଥିବା ଜୁଲମ ବିଷୟରେ ସେ ଦଳବେହେରାଙ୍କୁ କହିଥିଲା ସେ କହିଥିଲା ଯେ ଗାଁ ଲୋକଙ୍କର ସହିବାର ସୀମା ଟପିଗଲାଣି ସେମାନେ ବାପ ଯା ତେପନ ପୁରୁଷ ଧରି ନିଷ୍କର୍ମୀ ଭୋଗ କରି ଆସୁଥିଲେ ଅଥଚ ଇଂରେଜମାନେ ଏବେ ଜୋର ଜବରଦସ୍ତି କର ଆଦାୟ କରୁଥିବାରୁ ଗାଁ ଲୋକେ ଅତିଷ୍ଠ ହୋଇଗଲେଣି ପୁଣି କର କଉଡ଼ିରେ ନ ଦେଇ ଟଙ୍କାରେ ଦେବାକୁ ଇଂରେଜମାନେ ବାଧ୍ୟ କରୁଥିବାରୁ ବନମାଳୀ ସେମାନଙ୍କ ଉପରେ କ୍ଷୁବ୍ଧ ହୋଇଥିଲା ତେଣୁ ଦୋଳବେହେରା ଗାଁର ବଡ଼ ମୁଣ୍ଡ ହୋଇଥିବାରୁ ତାଙ୍କ ପରାମର୍ଶ ନେଇ କିଛି ଉପାୟ କରିବା କଥା ବନମାଳୀ ଦୋଳବେହେହେରାଙ୍କୁ କହିଥିଲା ନେକ୍ସଟ କ୍ୱଶ୍ଚନ ଦେଖିବା ଦଳବେହେରା ଆପଣା ସୁନାତ ଭେଣ୍ଡି ବୋଲି କହିବାର ତାତ୍ପର୍ଯ୍ୟ କ'ଣ ଉତ୍ତର ଦଳବେହେରା ଆପଣା ସୁନାତ ଭେଣ୍ଡି ବୋଲି କହିଥିଲେ କାରଣ ବନମାଳୀ ପାଖରୁ ଇଂରେଜମାନଙ୍କ ଜୁଲମ କଥା ଶୁଣି ସେ ହୃଦୟଙ୍ଗମ କରିଥିଲେ ଯେ ଇଂରେଜମାନେ ବିଦେଶରୁ ଆସି ଓଡ଼ିଶା ଭୂଇଁରେ ଓଡ଼ିଆ ଲୋକଙ୍କ ଉପରେ ଜୁଲମ କରିବାକୁ ସାହସ ପାଉଛନ୍ତି ସେହି ଓଡ଼ିଆମାନଙ୍କ ପାଖରୁ ଆମରି ଲୋକମାନେ ହିଁ ଇଂରେଜମାନଙ୍କ ଆଗରେ ଆମରି ଭେଦ ଖୋଲିଦେଇ ଆମ ଦୁର୍ବଳତାକୁ ତାଙ୍କୁ ଜଣାଇ ଦେବା ଫଳରେ ସେମାନେ ଆମ ଉପରେ ଅତ୍ୟାଚାର କରିବାକୁ ସାହସ କରିପାରୁଛନ୍ତି ତିନି ନମ୍ବର ଦେଖିବା रक्तमान्स शरीर केते सहित एकछि उत्तर रक्तमांस शरीर केते सहयोग एक माणित्री गाँ रनाथ दलबेहेरा इङ्ग्रेज म अत्याचार सीमा पार गरिरह विभिन्न उपय निरीह गाँ लोक ऊपर जुलम गर्ुले गाँ र जे जुवक चकरा भूत होई बुलुतिला से आज इंग्रज मान गोलमगिरी दाना खाई गाँल लोक विरुद्ध इंग्रज मान को साघुनाथ सहय्य कारण चकरा मणित्री गाँव मृत पश्चिम रायर भुआ शुणी झील बोहू अभाषा कुभाषा कही जोर जबरदस्त खजना आदाय लक्ष्य लक्ष्यको रघुनाथ उपरोक्त उक्ति नेक्स्ट क्वेश्चन ବୁଢ଼ୀ ଦଳବେହେହେରାଙ୍କ ପାଖକୁ ଆସି କେଉଁ ବିଷୟରେ ଫେରାଦ ହୋଇଥିଲା ଉତ୍ତର ହେବ ବୁଢ଼ୀ ଦଳବେହେରାଙ୍କ ପାଖକୁ ଆସି ଫେରାଦ ହୋଇ କହିଥିଲା ଯେ ଦଳବେହେରାଙ୍କ ପରି ଜଣେ ସାହସୀ ବଡ଼ ମୁଣ୍ଡିଆ ଲୋକ ସେ ଗାଁରେ ଥାଉ ଥାଉ କ'ଣ ମୁଣ୍ଡହୀନ ହୋଇଯାଇଛି ଗାଁର ଭେଣ୍ଡା ଯୁବକମାନେ କ'ଣ ଶକ୍ତିହୀନ ହୋଇଯାଇଛନ୍ତି କାରଣ ବୁଢ଼ୀର ନଅ ବର୍ଷର ନାତୁଣୀ ଇଂରେଜ କର୍ମଚାରୀଙ୍କ ଚାବୁ କମାଡ଼ରେ ଲହୁଲୁହାଣ ହୋଇଥିଲା ମାଡ଼ ଖାଇ ସେ ଅଚେତ ହୋଇ ପଡ଼ିଥିଲା ଗାଁର ପିଲାମାନେ ରାଜାରା ଯୁଡ଼ା ଅମଳରୁ ଲୁଣ ମାରି ଆସୁଥିଲେ ମଧ୍ୟ ଇଂରେଜମାନେ ଲୁଣ ମାରିବାକୁ ଗାଁ ଲୋକଙ୍କୁ ବାରଣ କରିବା ସତ୍ତ୍ୱେ ଗାଁ ପିଲାମାନେ ଲୁଣ ମାରିବା ଅପରାଧରେ ବୁଢ଼ୀର ନାତୁଣୀ ଉପରେ ପ୍ରହାର ବସିଥିଲା ପାଞ୍ଚ ନମ୍ବର ଦେଖିବା ଦଳବେହେରା ଗ୍ରାମବାସୀଙ୍କୁ କି ପ୍ରସ୍ତାବ ଦେଲେ ଏହାର ଉତ୍ତର ହେବ ଗଡ଼ର କୌଣସି ଲୋକ ଇଂରେଜମାନଙ୍କୁ ଖଜଣା ନ ଦେବା ପାଇଁ ରାତି ପାହିବା ଆଗରୁ ନାଗରା ଦେବାକୁ ଦଳ ବେହେରା ଗ୍ରାମବାସୀଙ୍କୁ ପ୍ରସ୍ତାବ ଦେଇଥିଲେ ପାପ ଅଜା ଅମଳରୁ ସେମାନେ ଯେମିତି ନିଷ୍କରା ଭୁଇଁ ଚଷି ଖାଉଥିଲେ ସେମିତି ଖାଇବେ ପୂର୍ବପରି ଲୁଣ ମାରିବେ ଓ ବଣରୁ କାଠ ହାଣିବେ ଆଉ ମଧ୍ୟ ସେ କହିଥିଲେ ଯେ ଗାଁ ମୁଣ୍ଡ ଯିବା ଆସିବା ବାଟରେ ପର୍ବତ ପ୍ରମାଣେ ଗଛ କାଟି ଗଣ୍ଡି ସବୁ ଗଦା କରି ବଡ଼ ବଡ଼ ପଥର ପକାଇ ବାଟ ବନ୍ଦ କରିଦେବାକୁ ଖଣ୍ଡାକୁ ଷାଣ ଦେଇ ପ୍ରସ୍ତୁତ କରି ରଖି ଗାଁର ଭେଣ୍ଡା ଯୁବକମାନେ ବାହୁତି ବରଗଛ ମୂଳରେ ପରଦିନ ବେଲ ଦୁଇଘଡ଼ି ବେଲକୁ ଆସି ରୁଣ୍ଡ ହୋଇ ଆଗାମୀ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଦଳବେହେହେରା ଗ୍ରାମବାସୀଙ୍କୁ ପ୍ରସ୍ତାବ ଦେଇଥିଲେ ଛଅ ନମ୍ବର ଦେଖିବା ଦେଶ ତାତି ରହିଛି ଏକଥା କୁହାଯାଇଛି କାହିଁକି କାହିଁକି ନା ଦେଶ ତାତି ରହିଛି ଏକଥା କୁହାଯିବାର କାରଣ ହେଉଛି ଇଂରେଜମାନେ ଭାରତକୁ ନିଜ କବ୍ଜାକୁ ନେଇ ଭାରତୀୟମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲି ଓଡ଼ିଶା ଭୂଇଁରେ ଗରିବ ନିରୀହ ପ୍ରଜାଙ୍କ ଉପରେ ମଧ୍ୟ ସେମାନଙ୍କ ଜୁଲମ କିଛି କମ୍ ନଥିଲା ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଝିଅ ବୋହୂ କେହି ସେମାନଙ୍କ ନିର୍ଯାତନାରୁ ମୁକ୍ତ ନଥିଲି ନିଜ ମାଟିରେ ନିଜେ ସୁଖ ଶାନ୍ତିରେ ବଞ୍ଚି ରହିବାର ଅଧିକାର ମଧ୍ୟ ଭାରତୀୟମାନଙ୍କ ପାଖରେ ନଥିଲା ସେଥିପାଇଁ ସେମାନଙ୍କ ହୃଦୟ ଭିତରେ ପ୍ରତିଶୋଧର ନିଆଁ ଜଳୁଥିଲା ଏହି କଥାକୁ ଲକ୍ଷ୍ୟ କରି ଦେଶ ତାତି ରହିଛି ବୋଲି କୁହାଯାଇଛି ସାତ ନମ୍ବର ଦେଖିବା ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି କାହାକୁ ଏବଂ କାହିଁକି ମାନନ୍ତି ଉତ୍ତର ହେବ ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି ଦଳ ବେହେରାଙ୍କୁ ମାଣିତ୍ରୀଗଡ଼ର ସବୁ ଲୋକେ ଦେବତା ପରି ମାନୁଥିଲେ କାରଣ ସେ ଖୁବ୍ ଦାନୀ ଓ ଦୟାଳୁ ଥିଲେ ଦୁଃଖୀରଙ୍କିକୁ ସାହାଯ୍ୟ କରିବା ସୁବିଧା ଅସୁବିଧାରେ ଭଲରେ ମନ୍ଦରେ गांह जमी जीवन र्रत यापद कि अबेल द्वार को सासिले खाली हाथ में फेरी जाए ना सबु समय सब क्षेत्र लोकों पाखे ईश्वर पर ठिया हूँ देवता मानती नेक्स्ट क्वेश्चन शासक नायब और सुबेदारण करने आदेश दिली तार उत्तर हम शासक नायब और सुबेदारेहेरा ता निकट को डेई पठे आदेश दे जदि से भलगे न आसती तेरे ईंग्रज फौज जाक जबरदस्ती बांधि आने से आदेश दे नणित्री गाँर लोक चाबुक प्रहार और गुड़माड़क प्रकार संभव होब अत्याचार करने को शासक आदेश देते नौ नंबर चकरा किए से रघु को कौन कही उत्तर ଚକରା ରଘୁକୁ ଫୁସୁଲା ଫୁସୁଲି କରି ଗାଁ ଲୋକଙ୍କଠାରୁ ଭୂ କର ଅସୁଲ କରିବାକୁ କହିଥିଲା କାରଣ ଚକରା ଇଂରେଜମାନଙ୍କର ପିଆଦା ହୋଇ ଗାଁ ଲୋକଙ୍କୁ ଭୟଭୀତ କରେଇ କର ମାଗୁଥିବାରୁ ଗାଁ ଲୋକେ ତାକୁ ପସନ୍ଦ କରୁନଥିଲେ ସେଥିପାଇଁ ସେ ରଘୁକୁ କହିଥିଲା ଯେ ମାଣିତ୍ରୀ ଗାଁ ଲୋକେ କର ନ ଦେବା ଖବର ଆଖପାଖ ଗାଁର ଲୋକେ ଜାଣିଦେବା ଫଳରେ ସେମାନେ ମଧ୍ୟ କର ନ ଦେବାକୁ ଅଢ଼ି ବସିଲେଣି ସମସ୍ତେ ମେଣ୍ଟ ବାନ୍ଧିଲେଣି ଏହି ଖବର खोर्धार कंपानी कचेरी को गला तेणु आग को विपद संभावना अच्छी छ नंबर देखा बरकंदाय दुहे क्योंठी एवं कहीं लुचि बसी उत्तर बरकंदाय दुहे माड़ी गाँवर अदूरवर्ती एक आंबतोटारे लुचि बसी थी थी से दुहे इंग्रेज सिपाही सेल बेहेरा जगी बसी दल बेहेरा धरले खोर्धा कचेरी খবৰদ পাঁচশ টকা পুৰস্কাৰ পাই হেলে বছি ৰ সাৰ হ'ল সিহঁতা দল বেহেৰা পতা মিল না কি দল বেহেৰা সম্পৰ্কে টিকি খবৰ মিলি গলে তাহ কচেৰীৰে জনাই দিবি এতিপাই বৰ কন্দায দহে লুচি বছি এঘাৰ নম্বৰ বুঢ়ী বৰ কন্দা দুহু কাংকি গালি দিলায় দু বুঢ়ী গাড়ী কৰি गाँ र बुढी बरगछ मूल पत्रसङ्ग्रह गर्ुले बरकन्दा दुहेँ बुढीको डाकि तलबेहेरा सम्पर्क पचारिस दलबेहेरा केही अन्ति बुढी जाने कि बुढीको कहिले मात्र बुढी कि नकु बुढीको धमक चमक देखाइ तड मरि तयार बुढीको धमकैबार बुढी उप रागि गाली गरिरह ବାର ନମ୍ବର ଦେଖିବା ସୁବେଦାର ବାବାଜୀଙ୍କୁ କ'ଣ କହିଲେ ଉତ୍ତର ସୁବେଦାର ବାବାଜୀଙ୍କୁ କହିଥିଲେ ଯେ ଦିନେ ନୁହେଁ ମାସେ ନୁହେଁ ବର୍ଷ ପରେ ବର୍ଷ ବିତିଗଲାଣି ଘର ଦ୍ୱାର ପିଲାଛୁଆ ପରିବାର ସମସ୍ତଙ୍କୁ ଛାଡ଼ି ବାଘ ଭାଲୁଙ୍କ ଗହଣରେ ବଣ ପାହାଡ଼ ବୁଲି ବୁଲି ସେମାନେ ହାଲିଆ ହୋଇଗଲେଣି ହେଲେ କେଉଁଠାରେ ଦଳବେହେରାଙ୍କ ସନ୍ଧାନ ସେମାନେ ପାଉନାହାନ୍ତି দল বেহেৰা এৃত কি জীৱিত সেই কথা জাতিপাৰিলে নাই এনে প্ৰজা মেলি বঢ়ি চালজীত ত্ৰিকা দৰ্শী তেণু শুবেদাৰ তল বেহেৰা সম্পৰ্কে কিছু তথ্য দিয়ন্তু বুলি অনুৰোধ কৰিলে নেক্সট কুৱশ্চন পাইক পুৰ কাম সেই নুহ এ কথা কি কাহি কৈছিল উত্তৰ হ'ব পাইক পুৰ কাম সেই নুহ এ কথা দল বেহেৰা ৰঘুকুঢ়ি দল বেহৰা বাজী বেচ ধৰি বনৰে লুচি ৰে সঠাখুদাৰ যাই বাজি বেছ ধৰি দল বেহেৰা পচাৰি ললবেহেৰা ধৰা পে কিনান বলৰে দেখি জনাইপাই দল বেহেৰা তা লোক ফুচুফুছুলি কৰি দল বেহেৰা ভেট পাই পাৰিব বুলি উপায় বতাইদে চুবেদাৰ চলিব ৰঘু আছিল দল বেহেৰা দেখা কৰিব বাটৰে চুবেদাৰ দেখি আচিব কথা ଦୋଳବେହେରାଙ୍କୁ କହିବାରୁ ସେ ତାଙ୍କ ପାଖକୁ ମଧ୍ୟ ଆସିଥିଲା ଏବଂ ଦଳ ବେହେରାଙ୍କ କଟାମୁଣ୍ଡ ନେଇ ଖୋର୍ଦ୍ଧା କଚେରୀରେ ଦେଲେ ପାଞ୍ଚଶହ ଟଙ୍କା ମିଳିବ ସେଥିପାଇଁ ସେ ଦଳବେହେରାଙ୍କୁ ଖୋଜୁଛି ବୋଲି ସୁବେଦାର ତାଙ୍କୁ କହିଥିବା କଥା ଦଳବେହେରା ରଘୁକୁ କହିଥିଲେ ଏହା ଶୁଣି କ୍ରୋଧାନ୍ୱିତ ହୋଇ ଯେତେବେଳେ ଦୋଳବେହେହେରାଙ୍କୁ କହିଥିଲା ସେ ସେଦିନ ରାତିରେ ସୁବେଦାରର କଟାମୁଣ୍ଡ ବାଉତିଙ୍କ ଆଗରେ ଛେଦ ପକାଇବ ସେତେବେଳେ ଦଳବେହେରା ରଘୁକୁ ବୁଝେଇ ଦେବାକୁ ଯାଇ ସେପରି କାମ ପାଇକ ପୁଅର ନୁହେଁ ବୋଲି କହିଥିଲି ଚଉଦ ନମ୍ବର ଦେଖିବା ନାଉରୀର ଦୁଃଖମୟ ଜୀବନର ପରିଚୟ ପ୍ରଦାନ କର ଉତ୍ତର ନାଉରୀଟି ବଡ଼ ଦୁଃଖୀ ଥିଲା ଦାରିଦ୍ର୍ୟ ସତେହ ବା ଥିଲା ତାର ଚିର ସହଚର ଅନ୍ନ ଓ ବସ୍ତ୍ର ତ ଦୂରର କଥା ମୁଣ୍ଡ ଗୁଞ୍ଜିବାକୁ କୁଡ଼ିଆ ଖଣ୍ଡେ ବି ତାର ନଥିଲା ଯେଉଁ କୁଡ଼ିଆଟିରେ ସେ ରହୁଥିଲା ଛପର ଅଭାବରୁ ତା'ର ଚାଳଯାକ କଣା ଥିଲା कुटुम्ब को जो छोट ददरा डंगाटीर सहारा से नहीं था से डाटी भी प्रबल झड़ी वर्षा हेतु पानी क्यों आडे सुड़े गला दीर्घ दिन धरी से भोग उपास दिन बचुला नेक्स्ट क्वेश्चन नाउरी दल बेहेरा कहीं खोजुला कहीं ना नौरीटी दरिद्रेला जो ददरा ना से आब पशुला ପ୍ରବଳ ଝଡ଼ ବର୍ଷାରେ ପାଣି ଶୁଆରେ ସେ ନାଟି କୁଆଡ଼େ ଭାସିଗଲା ସାତ ଦିନ ଧରି ସେ ଭୋକ ଉପାସରେ ନଈକୁଲେ ବୁଲି ବୁଲି ଡଙ୍ଗାଟିକୁ ଅନେକ ଖୋଜିଲା ହେଲେ କେଉଁଠାରେ ପାଇଲା ନାହିଁ ଅନ୍ୟ କୌଣସି ଉପାୟ ନ ପାଇ ସେ ମାଣିତ୍ରୀଗଡ଼ର ଦଳ ବେହେରାଙ୍କ ପାଖରୁ କିଛି ସାହାଯ୍ୟ ପାଇବ ବୋଲି ଆଶା କରି ତାଙ୍କ ପାଖକୁ ଯିବାକୁ ବାହାରିଥିଲା ତାଙ୍କ ପାଖରୁ କିଛି କଉଡ଼ି ସାହାଯ୍ୟ ପାଇଲେ ନୂଆ ଡଙ୍ଗାଟିଏ ଗଢ଼େଇ ପେଟ ପୋଷିବା ଆଶାରେ ସେ ଦଳ ବେହେରାଙ୍କୁ ଖୋଜୁଥିଲା ଷୋହଳ ନମ୍ବର ଦେଖିବା ଦଳ ବେହେରା ଶେଷରେ ନାଉରୀକୁ କ'ଣ କହିଥିଲେ ଉତ୍ତର ନାଉରୀ ଦଳବେହେରାଙ୍କୁ ଭେଟିଥିଲା ସେତେବେଳେ ଦଳବେହେରା ଛଦ୍ମବେଶରେ ଥିଲେ ନାଉରୀ ତାକୁ ଚିହ୍ନି ପାରିନଥିଲା ତଥାପି ତା ଦୁଃଖ କହିଥିଲା ବାବାଈ ବେଶଧାରୀ ଦୋଳବେହେରାଙ୍କୁ ସେ ଦଳବେହେହେରାଙ୍କ ଠାରୁ କିଛି ସାହାଯ୍ୟ ପାଇବା ଆଶାରେ ତାଙ୍କୁ ଖୋଜୁଛି ବୋଲି କହିବାରୁ दलबेहेरा आउ माणित गाँ र नाहाँ ती साबरि दलबेहेरा नाउरीको कि दलबेहेरा विषय एपरि दुसंवाद शुनि नाउरी व्यस्तता प्रकाश गरलबेहेरा शेषरले आउने स्थानको से स्थानहरू नाउरी निश्चय कि कौडी पब ए नङाटिए गढै नतर नम्बर दलबेहेरा नाउरी सम्बन्धले शासक ତର୍ ନାଉରୀର ଦୁଃଖମୟ ଜୀବନ କାହାଣୀ ଶୁଣି ଦଳବେହେରାଙ୍କ ହୃଦୟ ଦୟା ଓ କରୁଣାରେ ଆର୍ଦ୍ଦ୍ର ହୋଇଉଠିଥିଲା ସେ ନିଜେ ଗାଁ ଛାଡ଼ି ଅସ୍ଥାନରେ ଛଦ୍ମ ରୂପରେ ବୁଲୁଥିବାରୁ ନାଉରୀକୁ କିଛି ସାହାଯ୍ୟ କରିପାରିବେ ନାହିଁ ବୋଲି ଅନୁଭବ କରି ତାକୁ ନେଇ ଖୋର୍ଦ୍ଧାର କମ୍ପାନୀ କଚେରୀରେ ଉପସ୍ଥିତ ହୋଇଥିଲେ ଶାସକଙ୍କୁ ସେ ନାଉରୀ ସମ୍ବନ୍ଧରେ କହିଥିଲେ ଯେ ନାଉରୀଟି ବଡ଼ ଗରିବ ତା'ର ଖଣ୍ଡିଏ ଛୋଟ ଦଦରା ନାଁ ଥିଲା तलै दुई पैसा मात्र पाइबढी पाणि स्रोतले तार ना को क्यों भासी खिक के भासिति पिल लोकटी घरद्वार ना दलबेहेरा नाउरी सम्बन्धले शासकु कि अठर नम्बरवा शेष प्रश्न देखि शासक दलबेहेरा तुमे एडे महत महत्कि कि काहीँक न शासक दलबेहेराको महानुभवतार मुग्ध चकित हु ତୁମା ଏଡ଼େ ମହଦ୍ ବୋଲି କହିଥିଲି ଛଦ୍ମବେଶୀ ଦଳବେହେହେରା କମ୍ପାନୀ ସାହେବଙ୍କ ପାଖକୁ ନାଉରୀକୁ ନେଇଯାଇଥିଲେ ଏବଂ ଦରିଦ୍ର ନାଉରୀଟିର ଦୁଃଖଭରା କାହାଣୀ ତାଙ୍କୁ ଶୁଣାଇଥିଲି କଥା ପ୍ରସଙ୍ଗରେ ସାହେବ ତାଙ୍କୁ କହିଥିଲେ ଯେ ଯଦି ନାଉରୀ ଦଳବେହେହେରାଙ୍କୁ ଧରି ଆଣିବ ତେବେ ତାଙ୍କୁ ପାଞ୍ଚଶହ ଟଙ୍କା ମିଳିବ ଦଳବେହେହେରା ସେତିକିବେଳେ ନିଜର ଅସଲ ପରିଚୟ ପ୍ରଦାନ କରି ଶାସକଙ୍କୁ ଅନୁରୋଧ କରିଥିଲେ ଦୁଃଖୀ ନାଉରୀଟିକୁ ପାଞ୍ଚଶହ ଟଙ୍କା ପ୍ରଦାନ କରିବାକୁ ଦଳବେହେରାଙ୍କର ଏହିପରି ତ୍ୟାଗଶୀଳ ମନୋଭାବକୁ ଲକ୍ଷ୍ୟ କରି ଶାସକ ତାଙ୍କୁ ଉପରୋକ୍ତ ଉକ୍ତିଟି କହିଥିଲେ ଧନ୍ୟବାଦ